ନମସ୍କାର ସାଙ୍ଗମାନେ, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଭିଡ଼ିଓକୁ। ଆସନ୍ତୁ, ଆଜି ବନାଇବା ମଟର ଆଳୁ ତରକାରୀ। ଗୋଟେ ପ୍ରେସରରେ ବତୁରା ହୋଇଥିବା ମଟର ଆଉ କଟା ହୋଇଥିବା ଗୋଟେ ଆଳୁ ପକାଇବା। ଲୁଣ ହଳଦୀ ଦେଇ ଦୁଇଟି ସିଟି ଆସିବା ଯାଏଁ ସିଝାଇବା। ଏହାପରେ କଡ଼େଇ ଗରମ କରି ତେଲ ପକାଇବା। ଜିରା, ଶୁଖିଲା ଲଙ୍କା, ତେଜପତ୍ର ପକାଇବା। କଟା ପିଆଜ ଦେଇ ଭାଜିବା। ତାପରେ ଅଦା ରସୁଣ ପେଷ୍ଟ ପକାଇବା। ମସଲାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସାଧା ମସଲା ଗୁଣ୍ଡ ଓ ଟମାଟୋ ଦେଇ କଷିବା। ତାପରେ ସିଝା ହୋଇଥିବା ମଟର ଆଳୁକୁ ଦେଇ ଭଲ ଭାବେ କିଛି ସମୟ ଫୁଟେଇ ଦେବା। ଆମର ପ୍ରସ୍ତୁତ ହୋଇଯିବ ଏହି ରେସିପିଟି। ଆପଣ ଏହାକୁ ଗରମ ଭାତ, ରୁଟି, ପରଟା, ଚକୁଳି, ଇଟିଲି, ପୁରୀ, ଉପମା ସବୁଥିରେ ଖାଇପାରିବେ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଏକ ସୁନ୍ଦର କମେଣ୍ଟଟି କରିଦେବେ। ରହିଲି, ପୁଣି ଦେଖାହେବ ଆଉ ଏକ ରେସିପି ଭିଡ଼ିଓକୁ।